ପରମ୍ପରା ଆଧାରରେ ପାଳିତ ହେବ ପାର୍ବଣ, ଇଏ ହେଲା କଟକୀ ଚଳନୀର ମୂଳ ମନ୍ତ୍ର। ଯେମିତି ଦଶହରା ମାରେ ମାଟି ଅନୁକୂଳ ପାଇଁ ତିଥି ବାର ନକ୍ଷତ୍ର ଦେଖିବାକୁ ପଡ଼େ, ସେମିତି ମୂର୍ତ୍ତି ନିର୍ମାଣ ଲାଗି ମଧ୍ୟ ସ୍ୱତନ୍ତ୍ର ଦିନକୁ ଅପେକ୍ଷା ରହେ। ଏହା ଭିତରେ ଦଶହରା ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଗଲାଣି। ରାଧାଷ୍ଟମୀ ଶୂନ୍ୟରେ ମୂର୍ତ୍ତି କାମ ଆରମ୍ଭ କରନ୍ତି କାରିଗର, କାରଣ ଆଶ୍ୱିନ ଅମାବାସ୍ୟା ପୂର୍ବରୁ କାମ ସାରିବାକୁ ହେବ, ଯେହେତୁ ସେହି ତିଥିରେ ହିଁ ମାଆଙ୍କ ମୃଣ୍ମୟୀ ପ୍ରତିମାରେ ଲାଗି ହେବ ଖଡ଼ି। ପ୍ରସ୍ତୁତି ଶାରଦୀୟ ଦଶହରା ପର୍ବ ଲାଗି ଏବେ ସଂସ୍କୃତିର ସହର କଟକରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କିନ୍ତୁ ସବୁକିଛି ପରମ୍ପରା ଅନୁସାରେ ହିଁ ହେବ। ଏହା ହେଉଛି କଟକୀ ଚଳଣୀର ବିଶେଷତ୍ୱ। ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ରାଧାଷ୍ଟମୀରେ ଭିନ୍ନ ଭିନ୍ନ ମଣ୍ଡପ ପକ୍ଷରୁ ମାଟି ଅନୁକୂଳ ହୁଏ, ପୁଣି ତିଥି ଅନୁସାରେ ମୂର୍ତ୍ତି ନିର୍ମାଣ କରିବା ମଧ୍ୟ ଆବଶ୍ୟକ, କାରଣ ଏହା ହେଉଛି ଆସ୍ଥା ଏବଂ ବିଶ୍ୱାସର କଥା। ତେବେ ଚଳିତ ବର୍ଷ ମୂର୍ତ୍ତି କାରିଗରଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ, କାରଣ ଏବେ ବି ବର୍ଷା ଲାଗି ରହିଛି, ପାଗ ସାଥ ଦେଉନଥିବାରୁ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ହେଲେ କାରିଗରମାନଙ୍କୁ ଅଧିକ ଶ୍ରମ ସ୍ୱୀକାର କରିବାକୁ ପଡ଼ିବ। ଅମାବାସ୍ୟାରେ ଯେମିତି ଖଡ଼ି ଲାଗିବ, ଚିତା ଲାଗିବ ଅମାବାସ୍ୟା ଦିନ, ସେମିତି ଖଡ଼ି ହିଁ ଲାଗିବ, ଯେମିତି ରଙ୍ଗ ବା କଥା ତା ସମୟରେ ହେବ, କାମ ଠିକ୍ ସମୟରେ ସମ୍ପାଦନ କରିବାକୁ ପଡ଼ିବ ବାଧ୍ୟ। କଟକୀ ଚଳନୀ ଅନୁସାରେ ପବିତ୍ର ରାଧାଷ୍ଟମୀ ଦିନ କିଛି ମଣ୍ଡପରେ ମୂର୍ତ୍ତି ନିର୍ମାଣ ଆରମ୍ଭ ହୁଏ, ଆଉ କିଛି ସ୍ଥାନରେ ଶୂନିଆ ପର୍ବ ହେଉଛି ମୂର୍ତ୍ତି ଗଢ଼ିବା ଲାଗି ସର୍ବୋକୃଷ୍ଟ ସମୟ। ଏହା ଭିତରେ ଚାନ୍ଦିଚୌକ ମଣ୍ଡପରେ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଯାଇଛି, କାରିଗର ନଡ଼ା ବାନ୍ଧି ସାରିଲେଣି, ରାତିରେ ହେବ ଏକମାଟିଆ କାମ। ମାନସିଂ ପାଟଣା ପୂଜା ମଣ୍ଡପରେ ରାତି ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ମାଣ କାମ ସାରିବା ଲାଗି ଲକ୍ଷ୍ୟ ରଖିଛନ୍ତି କାରିଗର। ମାଟି ଶୁଖିଲା ପରେ ଆରମ୍ଭ ହେବ ଦୋ ମାଟିଆ କାମ, ଯେଉଁଠି କାରିଗରଙ୍କୁ ଖୁବ୍ ନିଖୁଣତାର ସହ କାମ କରିବାକୁ ହେବ। ତେବେ ମୂର୍ତ୍ତି କାମରେ କେବଳ କାରିଗର କିମ୍ବା ତାଙ୍କ ସହଯୋଗୀମାନେ ବ୍ୟସ୍ତ ଅଛନ୍ତି ତା ନୁହେଁ, ବରଂ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଏବେ ଅଧିକ ସମୟ ବାହାର କରିବାକୁ ହେବ। ସମସ୍ତଙ୍କ ମିଳିତ ସହଯୋଗ ରହିଲେ କାମ ସମ୍ପୂର୍ଣ୍ଣ ହେବାକୁ ଅଧିକ ସମୟ ଲାଗିବନି, ତେଣିକି ପାଗ ଯେମିତି ହେଉନା କାହିଁକି ଠାକୁରଙ୍କର ମାଆଙ୍କର ବରାଦ ନହେଲେ ଆମେ କ'ଣ କିଛି କରିବା, ତାଙ୍କ ବରାଦରେ ସବୁ ଠିକ୍ ହେଇଯିବ। ଆଜ୍ଞା, ଯେତେ ଖରାପ ହଉ, ଏତେ ବଡ଼ 99 ମସିହା ବାତ୍ୟାରେ ବି ଆମେ ମାନେ ମାଆଙ୍କୁ ଇଏ କରିକି କରିଦେଲ, ସିଏ ବହୁତ ବଡ଼ ଅସୁବିଧାରେ ଥିଲା, ତେଣୁକରି ସେଥିପାଇଁ ମାଆଙ୍କର ବରାଦ ଆମେ ତ ରାତି ଦିନ ଏକାଠି କରି ଲାଗିଛ, ଏ ଦୁର୍ଗା ଘରକୁ ବି ଲାଗିଛ, ମାଆଙ୍କ ପାଇଁ କାମ ଲାଗିଛ, କେମିତି ଠାକୁରଙ୍କର ସାହିରେ ଉନ୍ନତି ହେବ ବି ଲାଗିଛ। ପରମ୍ପରା ମୁତାବକ ଖଡ଼ି ଚଢ଼ା ଅମାବାସ୍ୟା ଦିନ ଦେବୀଙ୍କ ମୃଣ୍ମୟୀ ପ୍ରତିମାରେ ଲାଗି ହେବ ପ୍ରଥମ ରଙ୍ଗ ବା ଖଡ଼ି, ତେଣୁ ତା ପୂର୍ବରୁ କାରିଗରଙ୍କୁ ମୂର୍ତ୍ତି ନିର୍ମାଣ କାମ ସାରିବାକୁ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।